हेलो ए नमस्ते केमी समस्या आ नुआ प्रेस वीडियो आप स्वागत करुच्ची। आज हूँ केउझर रहा डे 2 जोटा कि कल रात जो काली जो कम सरनी केउझर रही जाती। तो आज आज वीडियो स्टार्ट करुच्ची। सकाल बाजला 9टा अधे मुझे के जगमोहनपुर जोटा कि केउझर 55 किलोमीटर एवं 9टा अधे बाजला चलो टिफिन करवा जोटा कि मोर जगमोहनपुर अच्छी से मार्केट गुड अच्छी मार्केट कौन मिलूँ कौन न मिलूँ वीडियो स्किप न करी देखु। ସେ ଦେଖିପାରୁଥିବେ ସେଟା ହଉଛି ଜଗମୋହନର ଗୋଟେ ମାର୍କେଟ ଟା ଗୋଟେ। ଏବେ ସେ ମାର୍କେଟ ଆଡେ ମାନେ କି ସେଠି ଯେମିତି ଯାଉଛି କଣ କଣ ଟିଫିନ ମିଳୁଛି କଣ ନ ମିଳୁଛି ଦେଖିବା। ଯୋଉ ଟିଫିନ ଦୋକାନ ଦେଖିଲୁ ଯୋଉଟା କି ଯୋଉ ଶାଳ ପତ୍ର ନାହିଁ ଶାଳ ପତ୍ର ତିଆରି ହଉଛି। ଆମ ବ୍ରହ୍ମପୁର ସାଇଡ ତ ପ୍ଲେଟ ଖାଇ ଦଉଛେ ଏପଟ ସାଇଡରେ ଶାଳ ପତ୍ରରେ ଦେଖିବା ସେ ଟିଫିନ କଣ କଣ ମିଳୁଛି। ଏ ଯୋଉ ମଇଦା ପୁରୀ ମିଳୁଛି ବହୁତ ନା ଏଇଟା ଶାଳ ପତ୍ର। ଯୋଉଟା କି ଆମ ସାଇଡରେ ପ୍ଲେଟ ଶାଳ ପତ୍ରରେ ଦିଆହଉଛି। ଚଣା ତରକାରୀ ତାକୁ ମଇଦାରେ ତିଆରି ଆପଣ ଚଟଣି ଦେଇଦିଅ ଚଣା ତରକାରୀ ଏଇଟା ଚଟଣି ଛଡାଇ ଦେନା ଖାଇବା ତ ଭଲ ଥିଲା ସେଠି ଯୋଉ ଯୋଉ ଶାଳ ପତ୍ରରେ ମଇଦାକୁ ପୁରୀକି ବରା ଏପଟ ସାଇଡରେ ବରା ଯା କଣ ମାନେ ଗଲେ ସୁଜିରେ ତିଆରି ହୋଇଥାଏ ମଇଦା ମାନେ ସେଥିରେ ଖାଲି ସୁଜି ବିରି କମ ପଡିଥାଏ। ଯୋଉଟା କି ଏଇଟା ହଉଛି ଜଗମୋହନ ଯୋଉଟା ମାର୍କେଟ ଟା ସେ ସାଇଡ ଯିବେ ବୋଲି କଲେ କଣ ଚାଲିକି 13 କିଲୋମିଟର ସେପଟେ କଣ ରାସ୍ତା ଅଛି। ତେଲ କଇ 13 ନିର୍ମଳା 34 ଆଉ କାଲିଆ ଘାଟ ବୋଲିକି 58 କିଲୋମିଟର ଅଛି। ଏହା ହଉଛି ଜଗମୋହନପୁରର ବର୍ତ୍ତମାନ ଆମ କେଉଁଝର ଯୋଉ କାମ ଯାଇଥିଲେ ସେ କାମ ସରିଲା ରିଟର୍ନ ଆସୁଥିଲା ଆମେ ଇଏଟା ହଉଛି ସର୍ଟକଟ ରାସ୍ତାଟା ଯୋଉଟା କି ଏଇଟା ସିଧା କଟକକୁ ଟଚ କରିବ। କେଉଁଝରରୁ କଟକ ଟଚ କରିବ ଏ ରାସ୍ତାରେ ଗଲା ବେଳେ ଟାଇମ ବାଜିଲା 2ଟା ଅଧେ ଦେଖିବୁ କୋଉଠି ଖାଇବା ପାଇଁ ବୋଲି ଏଇ ଜାଗାରେ ରହିଛୁ ଖାଇବା ପାଇଁ। ଏ କିଛିଟା ହୋଟେଲ ଅଛି ଦେଖିବା କୋଉଠି କଣ ମିଳୁଛି। ତ ଏଇ ହୋଟେଲ ଟା ଖାଇବା ବର୍ତ୍ତମାନ ଏଠି ଯୋଉ ଖାଇବା ଆସିଲୁ ଏଠି ଖାଇବାର ନାଁ ପୁରା ସରିଯାଇଛି ଦେଖିବା ନେକ୍ସଟ ଷ୍ଟେସନ ଦେଖିବା ନେକ୍ସଟ ଜାଗାରେ ଆଉ କୋଉଠି କଣ ଅଛି ଦେଖି ରହିବୁ। କଣ ହେଲା ଏଠି ଖାଇବାର କଣ ହେଲାନି ହେଲା ଏଇଠି ଖାଲି କଥା କହିବାକୁ ବର୍ତ୍ତମାନ ଆଇଛୁ ଗୋଟେ ଜାଗାକୁ ଯୋଉଟା କି ଖାଇବା ପାଇଁ ଆସିଛୁ ଭାତ ମାଛ ଭଜା ଆଉ ଘଣ୍ଟା ତରକାରୀ ଆଉ ଡାଲି ଦେଇଛନ୍ତି। ଟେଷ୍ଟ କରି କହିବା କେମିତି ହେଇଛି କଣ। ମତେ ନା ହୁଏ ଅଣ୍ଡା ଗୋଟେ ପକେଇଲ ଅଣ୍ଡା ଆମଲେଟ ମାଛ ଥଣ୍ଡା ନାହିଁ ଅଣ୍ଡା ଆମଲେଟ ପକେଇଲ ଟିକେ କେତେ ନେବ ଅଣ୍ଡା ଥଣ୍ଡା ହେଇଯାଉଛି ଥଣ୍ଡା ହେଇଯାଉଛି ପକାଟା ଭଲ ଅଛି। କଥା ବଳ ତାକୁ କହିବା ଖାଇସାରିଲା ପରେ ପକେଇବ ପୁରା ଖାଇସାରିଲା ପରେ ଆଣିବ। ପୋକ ଭାଇ ଜଲଦି ଟିକେ ଭଜା ଟିକେ ତରକାରୀ ଦେଲ
ଏବେ ଆମେ ଖାଇସାରିଲୁ ଖାଇକି ବ୍ରହ୍ମପୁର ଆଡେ ବାହାରୁଛୁ ଖାଇବା ତ ବହୁତ ଭଲ ଥିଲା ଏବେ ଟାଇମ ବାଜିଲା 5ଟା ବାହାରିବା ପାଇଁ ହଁ ସାଙ୍ଗମାନେ ବର୍ତ୍ତମାନ ପାଇଁ ଆମେ ଅଛୁ କାମାକ୍ଷାନଗର ଯୋଉଟା କି ସନ୍ଧ୍ୟା ଟାଇମ ହେଲା ବୋଲି ଫାଷ୍ଟଫୁଡ ଖାଇବା ପାଇଁ ରହିଲୁ ଯୋଉଟା ପାଖରେ ଗୋଟେ ହନୁମାନ ଷ୍ଟାଚ୍ୟୁ ଗୋଟେ ଅଛି ହନୁମାନ ଷ୍ଟାଚ୍ୟୁ ଅଛି ଆମେ ଏବେ କାମାକ୍ଷାନଗର ଅଛୁ କାମାକ୍ଷାନଗର ସିଧା ପଟେ ଯିବୁ ଢେଙ୍କାନାଳ ସିଧା ଖୋର୍ଦ୍ଧାକୁ ଏଣ୍ଟ୍ରି କରୁ ଏ ରାସ୍ତାରେ ଗଲା ଚାଟ ଦୋକାନ ପଡିଥିଲା ଯୋଉଟା କି ଚାଟ ଆଡ୍ଡା ବୋଲି ଯଦି କହୁଛୁ ବୁଝିଲେ ଆମେ ହଉଛି ବ୍ରହ୍ମପୁରିଆ ପିଲା ହେଲା ଆମେ ଯଦି କହୁଛୁ ଟେଷ୍ଟ ମାନେ ଟେଷ୍ଟ ଆଉ ତାଠୁ ବେଷ୍ଟ ଆଉ କିଏ ହେଇପାରିବନି କଣ ଭାଇ ହଁ କି ନାଇଁ ଆପଣ ମାନଙ୍କ ଆଜ୍ଞା ଆଶୀର୍ବାଦରୁ ଆଜ୍ଞା ହନୁମାନ ବଜାର କାମାକ୍ଷାନଗର RIF ଫ୍ରଣ୍ଟରେ ଆପଣ ଯେତେବେଳେ ବି ଆସିବେ ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମ ଦୋକାନ ଓପନ ରହୁଛି ଆମେ ଖାଇଲୁ ଚାଟ ଦ ବେଷ୍ଟ ଚାଟ ଅନ୍ କାମାକ୍ଷାନଗର ଗୋଟେ କହିଲି ଯୋଉ ହନୁମାନ ମନ୍ଦିର ଅଛି ଦେଖନ୍ତୁ କେତେ ଭଲ ଭାବରେ ଅଛି ମାନେ ଯୋଉଟା ତିଆରି ହେଇଛି ପୁରା ପରଫେକ୍ଟ ଭଲ ତିଆରି ହେଇଛି जोटा कि चाट एटी देखो डिमांड माने पूरा डिमांड है माने ये जो हनुमान स्टैचू अच्छे हनुमान कामाख्या हनुमान मंदिर जो अच्छे ये लाइन को आके डिमांड है ମାନେ 30 ଟଙ୍କାରେ ଭରପୁର ପେଟ ଖିଆ ବୁଝିଲେ ଆଉ କୋଉଠି ମିଳିବନି କାମାକ୍ଷାନଗର ହନୁମାନ ବଜାର ସେଠି ପାଖରେ ବାସ୍ चाट खाई बाहर पड़लु एटा हूँ हाईवे जोड़ा कि कटक एटू 51 किलोमीटर कटक पार हो सारा भुवनेश्वर 68 किलोमीटर देन ये ब्रह्मपुर 190 किलोमीटर तेणु टांगी आम पड़ा आसलु एटू ब्रह्मपुर रहा 143 किलोमीटर केवल बर्तमान में अच्छे पंडित ढाबा जोड़ा कि खोर्धा पर पड़े हाईवे खाईदेवा देन घर को जी एंट्री कर खाଇବା ମୁଁ ଅର୍ଡର କରିଦେଲି ରୁଟି କୁ ଚଣା ମସଲା ଆସିଗଲା ରୁଟି କୁ ନାନ୍ ଟେଷ୍ଟ କରିବା ଖାଇବା ଛୁଆ ରୁଟି 4ଟା ଆଉ ତ ଆମେ 6ଟା ବସି ଭଲ ଅଛି ଖାଇସାରିଲି ଖାଇବା ବି ବାହାରୁଛି ଏବେ ଘର ଆଡକୁ ଶୀତ ପ୍ରବଳ ପୁରା ହଉଛି ଏବେ ଟାଇମ ବାଜିଲା 3ଟା ଏବେ ଘରେ ପହଞ୍ଚିଲି ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ ଭିଡିଓ ଭଲ ଥିବ ବୋଲେ ଲାଇକ୍ କର ସେୟାର କର ଆମ ଚ୍ୟାନେଲ ସବସ୍କ୍ରାଇବ କର